ଏବେ ବିଭିନ୍ନ ପ୍ରେକ୍ଷାଳୟମାନଙ୍କରେ ଦ କେରଲା ଷ୍ଟୋରୀ ବର୍ତ୍ତମାନ ଜବରଦସ୍ତ ହିଟ୍ ହେଉଛି, ତା ସହିତ ହାଉସଫୁଲ୍ ମଧ୍ୟ ହେଉଛି। ୟା ପୂର୍ବରୁ ଆପଣ ଜାଣିଥିବେ କାଶ୍ମୀର ଫାଇଲ୍ ମଧ୍ୟ ରିଲିଜ୍ ହୋଇଥିଲା, ଲୋକ ଦେଖିଥିଲେ। କିନ୍ତୁ କେରଲା ଷ୍ଟୋରୀରେ କ'ଣ ଅଛି ଯେଉଁଥିପାଇଁ କି ଲୋକମାନେ ଆକୃଷ୍ଟ ହେଉଛନ୍ତି ଏବଂ ଦେଖୁଛନ୍ତି ବିଭିନ୍ନ ପ୍ରେକ୍ଷାଳୟ ଏବେ ହାଉସଫୁଲ୍ ମାରୁଛି। ଲୋକମାନେ ବେଳେବେଳେ ମନ ଦୁଃଖ ମଧ୍ୟ କରୁଛନ୍ତି କାହିଁକିନା ସେମାନଙ୍କୁ ଟିକେଟ୍ ମିଳୁନାହିଁ। ଯେଉଁମାନେ କେରଲା ଷ୍ଟୋରୀ ଦେଖିଛନ୍ତି, ମୋ ପଛରେ ଦେଖୁଛନ୍ତି, ବର୍ତ୍ତମାନ ଏ ମୁଭିଏକ୍ସରେ ପଡ଼ିଛି ଯେହେତୁ କେରଲା ଷ୍ଟୋରୀ, ତ ଲୋକମାନେ ଆସିଛନ୍ତି, ଗାଁ ଗହଳିରୁ ଆସୁଛନ୍ତି, ଦେଖୁଛନ୍ତି କେରଲା ଷ୍ଟୋରୀରେ କ'ଣ ଅଛି ଏବଂ କାହିଁକି ଏତେ ଲୋକ ପସନ୍ଦ କରୁଛନ୍ତି, ଆମେ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆଜି ଯାଇଥିଲେ କେରଲା ଷ୍ଟୋରୀ ଦେଖିବା ପାଇଁ ଆସିଥିଲେ? ଆସିଥିଲି। ଆମେ ଅମରଦାରୁଡ଼ ପୁରୁଷୋତ୍ତମପୁର ଆସିଥିଲୁ। କ'ଣ ଦେଖିଲେ କେରଲା ଷ୍ଟୋରୀ? କ'ଣ କେରଲା ଷ୍ଟୋରୀରୁ ବହୁତ ଶିକ୍ଷଣୀୟ ଜିନିଷ ତା ଦେହରୁ ଆମକୁ ମିଳିଲା, ଯେମିତିକି ଇଏ ଗୋଟେ ସଚେତନତା। ଆଜିକାର ଯେଉଁ କନଭର୍ସନ୍ ଚାଲିଛି, ଖୁବ୍ ଆଗାମୀ ଖୁବ୍ ଅଳ୍ପ ଦିନ ଭିତରେ କେରଳଟା ଗୋଟେ ବୋଧେ ମୁସଲିମ ରାଜ୍ୟରେ ପରିଣତ ହୋଇଯିବ, ଏଇଟା ଗୋଟେ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ଦେବି ସେ ପ୍ରଡ୍ୟୁସର ଏବଂ ଆମର ଯେ ଡିରେକ୍ଟର ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଲୋକଙ୍କୁ ସଚେତନ କରାଇଛନ୍ତି, ଯେମିତି ଏ ଧର୍ମାନ୍ତରୀକରଣର ଗୋଟେ ଏଣ୍ଡ ହୁଏ। ଇଏ ଏକାଥରେ ତ ହେବା ଅସମ୍ଭବ, ଇଏ ଗୋଟେ ପ୍ରୟାସ ମାତ୍ର। ଆକୁ ନିଶ୍ଚିତ ଭାବେ ଯଦି ଏଇଭଳିଆ ପ୍ରୟାସ ଜାରି ରହେ, ନିଶ୍ଚିତ ଭାବରେ ଏହା ଉପରେ ଗୋଟେ ରୋକ ଲାଗିବ ଏବଂ ଆମର ହିନ୍ଦୁମାନେ ସନାତନୀମାନେ ଏମାନେ ସୁରକ୍ଷାରେ ରହିବେ। ଆଜ୍ଞା ସାର୍, ଆପଣ ଯାଇଥିଲେ ଦେଖିଲେ କେରଲା ଷ୍ଟୋରୀ? ଆଜ୍ଞା, କେରଲା ଷ୍ଟୋରୀ ଦେଖିଲି, ବହୁତ ଭଲ ଲାଗିଲା। ସବୁଠୁ ଧନ୍ୟବାଦ ଦେବି ପ୍ରଥମେ ମୁଁ ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ପରମାନନ୍ଦ ମହାପାତ୍ରଙ୍କର ନେତୃତ୍ୱରେ ଆଜି ଯେଉଁ ଜଳେଶ୍ୱର ଅଞ୍ଚଳରୁ ମୋର ଶହ ଶହ ଭାଇମାନେ ଆସିଛନ୍ତି, ମୁଁ ତାଙ୍କୁ ବହୁତ ହାର୍ଦ୍ଦିକ ଏବଂ ମୁଁ ତ ନିଜେ ଦେଖିକି ବହୁତ ଖୁସି ହେଲି। ଏବଂ ଯେଉଁ ଇସଲାମ ବା ଧର୍ମାନ୍ତରୀକରଣ ମାଧ୍ୟମରେ ଗୋଟେ ମୁସଲମାନ ମାନେ କରିଦିଆହେଉଛି, ହିନ୍ଦୁତ୍ୱରୁ ମୁସଲମାନ କରିଦିଆହେଉଛି, ତା ବିରୁଦ୍ଧରେ ଗୋଟେ ସ୍ରୋତ ଏବଂ ଆତଙ୍କବାଦ ବିରୁଦ୍ଧରେ ମଧ୍ୟ ଗୋଟେ ସ୍ରୋତ ପାଇଁ ଏଇ କେରଲା ଷ୍ଟୋରୀ ଫିଟ୍ ଷ୍ଟୋରୀ ସମସ୍ତେ ଦେଖନ୍ତୁ ଏବଂ ସମସ୍ତଙ୍କୁ ଉତ୍ସାହ ମଧ୍ୟ କରନ୍ତୁ କେରଲା ଷ୍ଟୋରୀ ଫିଟ୍ ଫର୍ ଦି ରୋକିବା ପାଇଁ, ଆତଙ୍କବାଦକୁ ରୋକିବା ପାଇଁ ଇଏ ଗୋଟେ ଫିଟ୍ ଷ୍ଟୋରୀ। ତେଣୁ ଲୋକଙ୍କୁ ବହୁତ ଧନ୍ୟବାଦ ଏବଂ ଯେଉଁ ରାଜ୍ୟରେ ଦେଖୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଟେକ୍ସ ଫ୍ରି କରି ଆମ ରାଜ୍ୟରେ ଏଇ ପିକ୍ଚରକୁ ସବୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରନ୍ତୁ, ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରନ୍ତୁ। ଆଜ୍ଞା ଆଜ୍ଞା, କ'ଣ ଆପଣ ଯାଇଥିଲେ କେରଲା ଷ୍ଟୋରୀ ଦେଖିଲେ? କ'ଣ ସେ କେରଲା ଷ୍ଟୋରୀ ଏମିତି ରହିଛି, ଟିକେ ଲୋକଙ୍କ ମନକୁ ଛୁଉଁଛି ଏବଂ ଲୋକମାନେ ଦେଖୁଛନ୍ତି କ'ଣ ଏମିତି ଘଟଣା ରହିଛି? ଜଣକୁ ରୋଗ ହେଇଛି, ଆଣ୍ଟିବାୟୋଟିକ୍ଟା ଠିକ୍ ଦେଲେ ଲୋକ ସେଇଟା ବେଶୀ ମାର୍କେଟରେ କିଣିବେ। ମୁସଲମାନଙ୍କର ଯେଉଁ ଅଦୌତି ଭାରତରେ ବଢ଼ି ବଢ଼ି ଚାଲିଛି, ହିନ୍ଦୁତ୍ୱକୁ ଯେଉଁ ବଦନାମ କରିବା ଲାଗି ତାଙ୍କ ଭିତରେ ଗୋଟେ ଆରମ୍ଭ ହୋଇଛି, ଯେଉଁ କ'ଣ ଗଜବା ଏ ହିନ୍ଦ କରିବା ଲାଗି, ସବୁ ଲୋକ ତାକୁ ଖରାପ ଭାବନ୍ତି, ସାମ୍ନାକୁ ଆସି କହିବାକୁ ସାହସ କରନ୍ତିନି। କେରଲା ଷ୍ଟୋରୀର ଡାଇରେକ୍ଟର କହିଛି, ତେଣୁ ହିନ୍ଦୁ ତାକୁ ଏତେ ବେଶୀ ଭଲ ପାଉଛନ୍ତି ସେ ଫିଲ୍ମକୁ। ବିନା କେରଲା ଷ୍ଟୋରୀରେ ଭାରତର ଅଖଣ୍ଡତା ଅସମ୍ଭବ। ସମସ୍ତେ ଦେଖନ୍ତୁ, ମାଆ ଛୁଆ ସ୍ତ୍ରୀ ସମସ୍ତଙ୍କୁ ନେଇକି ଦେଖନ୍ତୁ, ଇଭେନ୍ ଇଫ୍ ଟିକେ ନ୍ୟୁଡ଼ିଟି ଅଛି, ଯଦିଓ ଟିକେ ନଗ୍ନତା ଅଛି, ସେ ନଗ୍ନତା ସହିବା ଦରକାର, କାହିଁକିନା ଭବିଷ୍ୟତରେ ଆମ ଝିଅ ଯାଇକରି ସେଇଠି ଗ୍ୟାଙ୍ଗରେପ୍ଡ ହେବ, ଲୋକଙ୍କ ମାନେ ତାଙ୍କର ସେକ୍ସଲେଭ୍ ହେବ। ବିଭିନ୍ନ ସମୟରେ ଯେଉଁ ଲଭ୍ ଜିହାଦ କଥା କୁହାଯାଉଛି, ଏସବୁ କାର୍ଯ୍ୟ ମଧ୍ୟ ହେଉଛି, ଇଏ କେରଲା ଷ୍ଟୋରୀ କିଛି ଶିଖିକି ତାକୁ ରୋକିପାରିବା? ଲଭ୍ ଜିହାଦଟା ହେଲା ତାଙ୍କର ସେକ୍ସଲେଭ୍ ହେବାର ମୂଳ, ପ୍ରେମର ବାହାନାରେ ହିନ୍ଦୁ ଝିଅକୁ ନେଇଯିବେ, ଯାଇକିରି ତାକୁ ନେଇକି ସେକ୍ସଲେଭ୍ କରିକିରି ସିରିଆରେ ଛାଡ଼ିବେ, ଇଏ ହେଉଛି ପ୍ରସେସ୍ଟା। ଆଉ କେରଲା ଷ୍ଟୋରୀକୁ ଜଣେ ଯଦି ହୃଦୟର ସହିତ ଦେଖିବ, ସିଏ ଆଉ ଲଭ୍ ଜିହାଦର ଶିକାର ହେବ ନାହିଁ, ହିନ୍ଦୁ ବଞ୍ଚିବ। ତେଣୁ କେରଲା ଷ୍ଟୋରୀକୁ ଟେକ୍ସ ଫ୍ରି କରାଯାଉ, କେରଲା ଷ୍ଟୋରୀକୁ ବରଂ ପ୍ରୋଜେକ୍ଟର କରିକିରି ତା ଡାଇରେକ୍ଟରକୁ କିଛି ପଇସା ଦେଇକି ପ୍ରୋଜେକ୍ଟର କରିକି ଗାଁ ଗାଁରେ ନେଇକି ଦେଖାନ୍ତୁ, ଆଗରୁ ଯେମିତି ପ୍ରୋଜେକ୍ଟର ଫିଲ୍ମ ଦେଖା ହେଉଥିଲା ତାକୁ ନେଇକି ଦେଖାନ୍ତୁ, ହିନ୍ଦୁ ନ ବଞ୍ଚିଲେ ଭାରତ ବଞ୍ଚିବ ନାହିଁ। ଆଜ୍ଞା, ଆମେ ଦେଖିଲୁ ଯେ କହୁଛନ୍ତି ସମସ୍ତେ, ଆପଣ ପାଖାପାଖି 100 ଜଣ ଲୋକଙ୍କୁ ନେଇକି ଆସିଛି ଗାଁ ଗହଳିରୁ, ଯେଉଁମାନେ କି ଫିଲ୍ମ ହଲ୍ ଯାଇପାରୁନଥିବେ ଦେଖିପାରୁଥିବେ, ସେମାନଙ୍କୁ ଏ କେରଲା ଷ୍ଟୋରୀ ଦେଖିବା ପାଇଁ ଏଭଳିଆ ଗୋଟେ ମନର ଚିନ୍ତାଧାରା କେମିତି କାହିଁକି ହେଲା? ଦେଖିଏ, ଆମ କେରଲା ଷ୍ଟୋରୀ ହେଉଛି ଆମ ଦେଶ ହିନ୍ଦୁତ୍ୱ ନେଇକି ଷ୍ଟୋରୀଟା ହେଇଛି। ମୁଁ ଧନ୍ୟବାଦ ଦେବି ତା ପ୍ରଡ୍ୟୁସର୍କୁ, ତା ରାଇଟର୍କୁ ଏବଂ ମୁଁ ସମସ୍ତ ଆସିଥିବା ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ଦୂରରୁ ଆସିଛନ୍ତି ଆଉ ଆପଣ ଏ ଖରା ଟାଇମ୍ ସ୍ପେଣ୍ଡ କରିକି ଆସିଛନ୍ତି, କେରଲା ଷ୍ଟୋରୀ ଦେଖିଛନ୍ତି। କେରଲା ଷ୍ଟୋରୀ ଆକ୍ଚୁଆଲି ସବୁ ହିନ୍ଦୁ ଦେଖିବା ଦରକାର। ଦେଖନ୍ତୁ, ଫିଲ୍ମର ଅଦର ପିକ୍ଚର ଆପଣ ପଢ଼ିଲା ବେଳକୁ ଆମ ହୁଡ଼ିଂ ଅଛି, କିନ୍ତୁ ଆମ କେରଲା ଷ୍ଟୋରୀ ହୁଡ଼ିଂ ନାହିଁ। ଆଜି ଫିଲ୍ମର ଦେଖନ୍ତୁ, କେରଲା ଷ୍ଟୋରୀ କ'ଣ ଲେଖାଯାଇନି? କ'ଣ ପାଇଁ ଲେଖାଯାଇନି? ଏଇଟା ଆମ ଧର୍ମନିରପେକ୍ଷ ରାଷ୍ଟ୍ର ପ୍ଲସ୍ ହିନ୍ଦୁ ରାଷ୍ଟ୍ର ଭିତରେ ଯଦି ଆପଣ ସିକ୍ୟୁର ହେବେ, ତାହେଲେ ଭାରତ ଗୋଟେ ରାଷ୍ଟ୍ର, ସେଠି ସିକ୍ୟୁର ହେଇକି ହିନ୍ଦୁ ରହୁଛନ୍ତି। କିନ୍ତୁ ଆଉ କିଛି ଦିନ ପରେ ଆମେ ସଂସ୍କୃତି ଭୁଲିଯିବା, ଆମେ ସଂସ୍କୃତି ଆମେ ଭୁଲିଯିବା। ଆଉ ଯଦି ମୁଁ ଭାବୁଛି 15ରୁ 20 ବର୍ଷ ଭିତରେ ଆମେ ଗଣେଶ କ'ଣ ଠାକୁର ଭୁଲିଯିବା।
तेणु समस्त बाप माँ भाई भौणी की मोर अनुरोध तांको घरे एक्चुअली संस्कार सिखातु आ भगवान सब बाणी शुणात पिला मोर यही प्रयास आपण माध्यम से ओडिशा सरकार को निवेदन करी आप फिल्म को टैक्स फ्री बहुत दान कर बहुत प्रोग्राम कर टैक्स फ्री करा ए फिल्म को आम टैक्स फ्री कर समस्त भाई मान को अनुरोध करी आमर वंदे भारत ट्रेन शुभारंभ रो आम जा बर्तमान आमर नना स्टोरी देखिए सहित वंदे भारत वंदे भारत करेंगे आमर मान सांसद प्रताप नना प्लस आमर यशस्वी प्रधानमंत्री नरेन्द्र मोदी आम यशस्वी ये रेलवे मिनिस्टर अश्विनी वैष्णव आम ओडिशा जो भेटी आम समस्त देखिबू आउ से ट्रेन प्रथम थरपाई मैंने ओडिशा को भेटी आसी तेणु आम से समस्त को अनुरोध करी समस्त जाइए देखिए यहाँ हूँ आपण माध्यम जो कथा कहते केरला स्टोरी एमती रही जो कथ नहीं कि आप देखते गाँ गहल लोक मैंने आसुच्च देखुं मैडम टी गोटे मिनट मैडम आप आज आसते केरला स्टोरी देखिले ना देखिए देखी सारे कमी लगला स्टोरी बहुत भल कहे केरला स्टोरी नहीं आम देखु पूरा हाउसफुल होभिन्न जगह बहुत जगह में देखुए केरला स्टोरी की टी बैन कर रोक लग जा कौन हाँ दरकार प्रकृति ना बैन तो करवा कथ नुहे से सब मुवि को सब मुवि निहाती 15 रु 20 वर्ष झील निहाती देखा जरूरी एक्चुअली मैनिपुलेट जो करूँ झील छुआ कि लेडीज मानक ये सब निहाती लेडीज देखा कथ जेन्ट्स जीत देखुं बेस इंपोर्टेंट आम लेडीज देखू टीन एज गर्लमेंट धन्यवाद जो लोक मान प्रतिक्रिया आस कहते कि केरला स्टोरी विभिन्न प्रेक्षालय मानक जो टैक्स फ्री भाव में चलवा दरकार और समस्ते ये स्टोरी को मध्य देखा दरकार विभिन्न समय आप देखु आजिकल जो भाई भाव लव जेद कथा उठी कि धर्मर कथा उठी ये सब कथ को निश्चित भाव ये केरला स्टोरी शिखे पार आज्ञा आप आसते कौटू आसते आज्ञा अमरदार आज देखिले केरला स्टोरी देखिले हाँ केरला स्टोरी देखिली बहुत दुखर विषय जे आमर जो माने हिंदू रोचन समस्ते से माने आम धर्म प्रति सचेतन होना बहुत दुखर विषय हे तो आउ 20 वर्ष पर इंडिया गोटे मुस्लिम राष्ट्र भी परिणत हो जाए किसी दुधा ना तेणु अनुरोध करी समस्त को आम समस्ते हिंदू से माने देखुं जे केमी हिंदू पिला मानकु नेकी बाहर को पठाऊँ से केमी धर्मांधिकरण कराऊँ हिंदू धर्म को केमी डेस्ट्रॉय कराऊँ कि ना गोटे पिला मुंडे गोटे बास्ट कर दिया हिंदू हूँ सब खराब धर्म से बाहरी आसतु आप आम धर्म बहुत भल धर्म तेणु आमको ग्रहण करूँ एभ कहीकि केमी हिंदू मानक कन्वर्ट कर तेणु ये बहुत दुखर विषय आज इंडिया जिते स्वाधीनता है से मुस्लिम पाकिस्तान 17% थी आज 2% होगले बांग्लादेश 37% थी आज 7% होगले तेणु समस्ते जानते इंडिया रे हिंदू जो जो स्वाधीनता है 2 कोटी थी अभी 40 कोटी है मुस्लिम तथापि आम सचेतन होना आम जी दिन दिन लोप पाइबू ए संदेह ना दिन आसो हिंदू धर्म ही लोप पाइव तेणु आम ठूँ आम सचेतन नबू इंडिया दिन मुस्लिम कंट्री हो किसी संदेह ना लोक जो फिल्म केरला स्टोरी रही है आप आसते केरला स्टोरी देखिले ना मुझे समस्त साधुवाद जनाऊँ ए परमानंद भाई ये गोटे प्रयास जारी रखी मुझे धन्यवाद जनईबी जहाँकि केरला स्टोरी देखा द्वारा आम हिंदुत्व जो नष्ट हो बाहर पे पाठ पढ़ा जा निर्जात निष्पेषित होती यहाँ सरकार आखि नजर को आसूना जोटा कि यार रुख लगे दरकार समस्त सचेतन हेले यार रुख लगे जिनस प्रभावित करुच्छे लोक केरला स्टोरी कौन सेम कथा कौन जोटा कि मैंने नारी निर्यातन इज्जत कथा बाहर जा लुटू हिंदू मान इज्जत से बड़ मैंने बाधु हिंदू ये चित्र रे से देखा मैंने हाँ हाँ पूरा ये तो जे प्रोड्यूसर कर लोक आने कर धन्यवाद जनईबी एवं यहाँ समस्त पेरेन्ट्स जानवा दरकार जो बाहर पाठ पढ़ा जावा ना आम कि आम झील बो मैंने निर्यात होती सचेतन है ठीक हम एटा सचेतन हमारे आज्ञा कौटू आसते मो जलेश्वर आसती रायबणी अंचल केरला स्टोरी देख ली हाँ आज्ञा केरला स्टोरी देख ली देख ली एक्चुअली आम समस्ते ब्लेम कर हिंदू कन्वर्जन हो हिंदू कहीं आम जो पिला मानने आम संस्कार दे पारू आम पिला स्टोरी गोटे जिनस देखापी पाइली जो से हिंदुत्व दुईटा गड जमीक शिवा आउ कृष्णा उपने आलिगेसन लगोच्च से गोपी मान सहित ये करते एमती करते कि आम जितेबाला आम पिला पाठपाई खाली कौचु जो खाली पाठ पढ़ु पाठ पढ़ सी 99% मार्क 100% मार्क कि आम पिला आम दौनु संस्कार आम पिला दौनु आम रामायणटे गीताटे पढ़ऊना कि शिखना अधिकांश हिंदू घर रामायण कि गीता आम पाखे नथ बहुत घर अच्छी एमती गीता नथ कि
ଏଇଟା ବହୁତ ଦୁଃଖ ଲାଗୁଛି ଯେ ଆମେ ଯେତେବେଳେ ଆମ ପିଲାକୁ କେଉଁଠି ଗୋଟେ ନେଇକି ରଖୁଛୁ କେଉଁ ଗୋଟେ ମାନେ ମେସ୍ରେ ହଉ ହଷ୍ଟେଲରେ ହଉ ସେତେବେଳେ ଯେଉଁ ଗୋଟେ ସଙ୍ଗତର ଅସର ବୋଲି କୁହାଯାଏ ଏ ଫିଲ୍ମରେ ସେଇଟା ପୁରା ଡାଇରେକ୍ଟଲି ଦେଖାଯାଇଛି ଯେ ସଙ୍ଗତର କେମିତି ଅସର ହୁଏ ସେଇମାନଙ୍କ ପାଇଁ ଯେ ସେମାନଙ୍କ ରୁମ୍ମେଟ୍ରେ ଯେଉଁ ପିଲାମାନେ ରହୁଛନ୍ତି ସେଇ ରୁମ୍ମେଟ୍ମାନଙ୍କୁ ପ୍ରଥମେ ଚିହ୍ନିବାର ଅଛି ସେମାନେ କେଉଁ ଏଙ୍ଗେଲରୁ ସେମାନଙ୍କୁ ଟ୍ରାପ୍ କରୁଛନ୍ତି ଏଠି ଆମେ ଦେଖିଲୁ ଯେ ଜଣେ ତାଙ୍କ ଭିତରେ ଚାରିଜଣ ଦୁଇ ଜଣ ହିନ୍ଦୁ ଝିଅ ଥିଲେ ଗୋଟେ ରୁମ୍ ଭିତରେ ଆଉ ଜଣେ ମୁସଲିମ ଝିଅ ଥିଲେ ଆଉ ଜଣେ ଆମର ଖ୍ରୀଷ୍ଟିଆନ ଝିଅ ଥିଲେ କିନ୍ତୁ ସିଏ ଗୋଟେ ହିନ୍ଦୁ ଦୁଇଟା ଝିଅଙ୍କୁ ସିଏ କେମିତି ଟ୍ରାପ୍ କରିପାରିଲା ଗୋଟେ ମୁସଲିମ ଝିଅଟେ ସିଏ କେମିତି ତା'ର ଧର୍ମକୁ ବଢ଼େଇ ଚଢ଼ିକି କହିପାରିଲା ସେଇଟା ହେଉଛି ବଡ଼ ଜିନିଷ ଥିଲା ତାଙ୍କ ପାଇଁ କିନ୍ତୁ ଆମର ଯେଉଁ ସଂସ୍କାରର ଅଭାବ ପାଇଁ ସେମାନେ ଆମର ହିନ୍ଦୁ ଝିଅମାନଙ୍କୁ ଟ୍ରାପ୍ କରୁଛନ୍ତି ଆଉ ଯାହାଫଳରେ କି ସିରିଆ ହ୍ୟୁମେନ୍ ଫ୍ୟୁମେନ୍ ନେଇକି ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି ଆମ ପାଇଁ ଗୋଟେ ବହୁତ ଲଜ୍ଜାଜନକ କଥା ତେଣୁ ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ କହିବି ଯେ ଆମର ଯେଉଁ ଗାର୍ଡିଆନ୍ମାନେ ଅଛନ୍ତି ଯେଉଁମାନେ ଝିଅମାନଙ୍କୁ ବାହାରକୁ ପଠାଉଛନ୍ତି ସେମାନେ ପ୍ରଥମେ ଆଗେ ଦେଖନ୍ତୁ ସେ ରୁମ୍ମେଟ୍ ତା'ର କେମିତି କ'ଣ ଅଛି ରୁମ୍ମେଟ୍ରୁ ହିଁ ଆଜିର ଷ୍ଟୋରୀ ଆମେ ଦେଖିଲୁ ଯେ ରୁମ୍ମେଟ୍ ହିଁ ଗୋଟେ ଧର୍ମକୁ କନ୍ଭର୍ଟେଡ୍ କରିବା ପାଇଁ ସିଏ ପ୍ରଥମ ପ୍ରୟାସ ତା'ର ଥିଲା ଆଉ ସଫଳତାର ସିଏ କନ୍ଭର୍ଟେଡ୍ କରିକି ସିଏ ଆମର ହିନ୍ଦୁ ମାନେ ଝିଅକୁ ନିର୍ଯାତନା ସମ୍ମୁଖୀନ ହେଲା କିନ୍ତୁ ଏହି ମେସେଜ୍ଟା ସମସ୍ତଙ୍କୁ ଜାଣିବା ଦରକାର ଯିବା ଦରକାର ଯେ ପ୍ରତ୍ୟେକଟା ଦେଖିବା ପାଇଁ ସମସ୍ତଙ୍କୁ କହିବେ ହଁ ନିଶ୍ଚୟ କହିବି କେରଳା ସ୍ତରୀ ସବୁ ସମସ୍ତଙ୍କୁ କୁହନ୍ତୁ ସମସ୍ତେ ଦେଖନ୍ତୁ ମୋର ଆନ୍ତରିକତାର ନିବେଦନ ଯେ ସମସ୍ତେ କେରଳା ସ୍ତରୀ ଦେଖନ୍ତୁ ଆଉ ନିଜର ପିଲାମାନଙ୍କୁ ସେମାନେ ସଚେତନ କରାନ୍ତୁ ଆଉ ଯେଉଁ ରୁମ୍ରେ ରଖିବା ପାଇଁ ଯାଉଛନ୍ତି ଯେଉଁ ମେସ୍ରେ ରଖିବା ପାଇଁ ଯାଉଛନ୍ତି ତା ପ୍ରତି ବହୁତ ବହୁତ ଧ୍ୟାନ ଦିଅନ୍ତୁ ମୁଁ ବି ତ ସେଇ ଜଳେଶ୍ୱରରୁ ଆସିଛି ଆମର ମୁଣ ତୁଣିଆ ଯେଉଁ ଦିନକୋଶନ ସେଇଠୁ ଆସିଛି ମୁଁ କେଲାସ୍ତରୀ ଏବେ ଆଜି ଦେଖିଲି ମୋର ତ ମାନେ ହାର୍ଟ ମାନେ ଭାବୁଛି କିସ ହେଇଯିବ ମୁଁ ଜାଣିପାରିଲିନି ଏତେ ମାନେ ଷ୍ଟୋରୀଟା ମୋତେ ଏତେ ଭଲ ଲାଗିଛି ମୁଁ ଭାବୁଛି ଘରେ ଘରେ ନେଇକି ଦେଖେଇବି ଏଇଟା ଆମର ମୁଭି କରିକି ଗାଁ ଗାଁରେ ଦେଖେଇବା ମାନେ ଏତେ ସୁନ୍ଦର ଲାଗିଛି ମୋତେ ଏଇ ଜିନିଷଟା ମାନେ ମୁଁ ବି ଭାବୁଛି ମାନେ ମାନେ ଏଇଟା ପ୍ରତି ଆମର ହିନ୍ଦୁମାନଙ୍କ ପ୍ରତି କେତେ ଗୁଡ଼େ ଅପମାନ ଏଇଟା କଲେ ମାନେ ଯେଉଁ ବାହାର ନେଇକି ସବୁ ମାନେ ଝିଅମାନଙ୍କୁ ନେଇ ନିର୍ଯାତନା ଦେଉଛନ୍ତି ଏଇଟା ଆମେ ନିଶ୍ଚିତ ଭାବରେ ହିନ୍ଦୁତ୍ୱ ପ୍ରତି ଟିକିଏ ନିହାତି ଗୁରୁତ୍ୱ ରହିବ ଦେଖୁଥିଲେ ଯେ ଯେଉଁ ଏକା ସାଙ୍ଗରେ ପାଖାପାଖି ଜଳେଶ୍ୱର ଅଞ୍ଚଳରୁ 100 ଜଣ ଯିଏକି ଅଛନ୍ତି ଲୋକ ସେମାନେ ଆସିଥିଲେ ଯେଉଁ କେରଳା ଷ୍ଟୋରୀ ପଡ଼ିଛି କେରଳା ଷ୍ଟୋରୀ ଦେଖିଲେ ଏବଂ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିଛି ତା ସହିତ ସମସ୍ତଙ୍କର ଗୋଟେ କଥା ଥିଲା ଯେଉଁ ପ୍ରେକ୍ଷାଳୟମାନଙ୍କରେ କେରଳା ଷ୍ଟୋରୀ ପଡ଼ିଛି ସେଟାକୁ ଟ୍ୟାକ୍ସ ଫ୍ରି କରାଯାଉ ଏବଂ ସମସ୍ତେ ଯେଉଁ ଗାର୍ଡିଆନ୍ମାନେ ଅଛନ୍ତି ଯେଉଁ ଛୁଆମାନଙ୍କର ସେମାନେ କେରଳା ଷ୍ଟୋରୀ ଦେଖନ୍ତୁ ଏବଂ ଦେଖିକି ସଚେତନ ହୁଅନ୍ତୁ କି କେଉଁଭଳି ଭାବେ ଅନ୍ୟ ସମ୍ପ୍ରଦାୟର ଅନ୍ୟ ଲୋକମାନେ ଆମକୁ ପ୍ରଭାବିତ କରୁଛନ୍ତି ଆମର ଧର୍ମକୁ ନଷ୍ଟ କରୁଛନ୍ତି ସେଥିପ୍ରତି ସଚେତନ ହୁଅନ୍ତୁ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସଙ୍କ ସହ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍